ବର୍ତ୍ତମାନ ସରଗରମ ପଞ୍ଚାୟତ ରାଜନୀତି ଏବଂ ପଞ୍ଚାୟତ ରାଜନୀତି ଭିତରେ ଏକ ଚର୍ଚ୍ଚାରେ ଥିବା ପଞ୍ଚାୟତ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଅଛି ଏବଂ ଖଲିକୋଟ ବ୍ଲକର ସେ ଚର୍ଚ୍ଚାରେ ଥିବା ପଞ୍ଚାୟତ ହେଉଛି କଞ୍ଚଣା ଗ୍ରାମ ପଞ୍ଚାୟତ। କଞ୍ଚଣା ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ତ ହୋଇଥାଏ, କିନ୍ତୁ ବହୁତ ଥର ଇଲେକ୍ସନ୍ ନୁହେଁ, ସିଧାସଳଖ ସିଲେକ୍ସନ୍ ମଧ୍ୟ ହୋଇଥାଏ। ସିଲେକ୍ସନ୍ ଏଭଳି ହୋଇଥାଏ ଯେ ଲୋକଙ୍କୁ ଭୋଟ ଦିଅ ବୋଲି ଅନୁରୋଧ କରିବାକୁ ପଡ଼େ ନାହିଁ, ଲୋକମାନେ ସିଧାସଳଖ ଭୋଟ ଦେଇଦିଅନ୍ତି ସେମାନଙ୍କର ନେତାଙ୍କୁ। ଏଥିପାଇଁ ଭୋଟ ଦିଅନ୍ତି ଯେ ପଞ୍ଚାୟତ ଏକ ସ୍ୱତନ୍ତ୍ର ରହିଛି ଏବଂ ପଞ୍ଚାୟତରେ ଦୁର୍ନୀତିକୁ ସିଧାସଳଖ ବରଦାସ୍ତ କରୁନାହାନ୍ତି ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଇଲେକ୍ସନ୍ ଆସିଛି, ପଞ୍ଚାୟତରେ ରାଜନୀତି ମଧ୍ୟ ବ୍ଲକ କାହିଁକି ସବୁ ପଞ୍ଚାୟତରେ ମଧ୍ୟ ରାଜନୀତି ଉଷ୍ମ ରହିଛି। ଆମେ ବର୍ତ୍ତମାନ ଅଛୁ ସେହି ଆଦର୍ଶ ପଞ୍ଚାୟତ ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାରେ ଏବଂ ଆମ ସହିତ ରହିଛନ୍ତି ବର୍ତ୍ତମାନର ସରପଞ୍ଚ ମହୋଦୟ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏହି କଞ୍ଚାୟତ କଞ୍ଚଣା ପଞ୍ଚାୟତ ଏବଂ କଞ୍ଚଣା ପଞ୍ଚାୟତର ବାସ୍ତବ ରୂପକୁ ନେଇ। ଆପଣଙ୍କୁ ସ୍ୱାଗତ କରୁଛି ସକାଳ ଖବରକୁ। କ'ଣ କହିବେ, ଆପଣ ସରପଞ୍ଚ ଅଛନ୍ତି? ଆଜ୍ଞା, ଆପଣଙ୍କର ପଞ୍ଚାୟତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି କେବଳ ଖଲିକୋଟ ବ୍ଲକ କାହିଁକି ଗଞ୍ଜାମ ଜିଲ୍ଲାରେ, ଏ ବାବଦରେ ଆପଣ କ'ଣ ମତାମତ ଦେବେ? ଏ ବାବଦରେ ମୁଁ ଜନସାଧାରଣମାନଙ୍କୁ ଆମ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରିବି ବା ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜିକି 25 ବର୍ଷ ହେଲା ଆମ ପଛରେ ଅଛନ୍ତି, ଏମାନେ ଆମେ ମଧ୍ୟ ସେମାନଙ୍କ ପଛରେ ଆଜିକି 25 ବର୍ଷ ହେଲା ଅଛୁ। 1997 ମସିହାରେ ମୋର ବାପା ଯିଏକି ଯୁଧିଷ୍ଠିର ଘୋଷ ସିଏ ପ୍ରଥମେ ସରପଞ୍ଚ ହୋଇଥିଲେ, ତାପରେ ତାଙ୍କ ଥ୍ରୋରେ ଆଉ ଜଣେ ସରପଞ୍ଚ ମହିଳା ସରପଞ୍ଚ ହୋଇଥିଲେ, ତାପରେ ଭାଇ ଆମର ଯିଏକି ଜୟଶଙ୍କର ଘୋଷ ସିଏ 2007 ମସିହାରେ ସରପଞ୍ଚ ହୋଇଥିଲେ। ତାଙ୍କର ପ୍ରତିନିଧି ହିସାବରେ ତାଙ୍କେ ପୁଣି ଆଉ ଥରେ ଜଣଙ୍କୁ ସିଲେକ୍ସନ୍ କରିକି ନିର୍ଦ୍ୱନ୍ଦ ଭାବରେ ଜଣଙ୍କୁ ଜିତେଇଥିଲେ, ତାପରେ ମୁଁ ଆସିଥିଲି ତାଙ୍କର ସାନ ଭାଇ ହିସାବରେ। ବର୍ତ୍ତମାନ 25 ବର୍ଷ ଆମେ ଏଇ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ପ୍ରତିନିଧିତ୍ୱ କରୁଛୁ। ନିଶ୍ଚିତ ଭାବରେ ଆପଣ 25 ବର୍ଷ ଧରି ମଙ୍ଗୁଆଳ ସାଜିଛନ୍ତି କଞ୍ଚଣା ଗ୍ରାମ ପଞ୍ଚାୟତ ପାଇଁ, ଆର ରହସ୍ୟ କ'ଣ, କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦିଅନ୍ତି? ରହସ୍ୟ ଏହା ଯେ ଆମେ ଜନସାଧାରଣଙ୍କର ଦୁଃଖ ସୁଖରେ ସବୁବେଳେ ଅଛୁ, ରାତି ଅଧରେ ଲୋକଙ୍କର କାମ ବୋଲେ ଆମେ ସେଠି ପହଞ୍ଚି ଯାଉଛୁ, ସବୁ ପ୍ରକାର ସୁବିଧା ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେଉଛୁ, ଦୁଃଖ ସୁଖର ସାଥୀ ହେଉଛୁ। ଏବଂ ଏଠି କରପ୍ଟେଡ଼ ହଟାଇବା ପାଇଁ, ଏଠି ଲାଞ୍ଚ ଲୁଞ୍ଚା ହଟାଇବା ପାଇଁ ଆମେ ଉଚିତ ପଦକ୍ଷେପ ନେଉଛୁ ଏବଂ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଚିତ ପଦକ୍ଷେପ ନେଉଛୁ। ଗୋଟିଏ ପଟେ କହିବାକୁ ଗଲେ ଆମେ ଦେଖିଲୁ ଆପଣଙ୍କ ପଞ୍ଚାୟତ ଅଫିସ୍ ସାମ୍ନାରେ ଦୁର୍ନୀତିମୁକ୍ତ ପଞ୍ଚାୟତ ପାଇଁ ମଧ୍ୟ ଫଳକ ଲଗାହେଇଛି, ଏ ଫଳକ କେବେଠାରୁ ଲଗାହେଇଛି ଏବଂ କିଭଳି ଭାବେ ଦୁର୍ନୀତିକୁ ରୋକାଯାଇପାରିଛି? ଏ ଫଳକ ମୁଁ ଯେତେବେଳେ ପ୍ରଥମେ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହେଲି, ସେବେଠାରୁ ପ୍ରଥମ ଡେ ଫାଷ୍ଟରୁ ହିଁ ମୁଁ ଏଇ ଫଳକ ଲଗେଇଛି। ଏଇ ଫଳକର ମୁଖ୍ୟ କାରଣ ହେଲା କୌଣସି ଲୋକ କାହାଠୁ ଲାଞ୍ଚ ନେଇପାରିବେନି, ଏଠି ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବାର ମୋର ପ୍ରୟାସ, ସେଇଟା ମଧ୍ୟ ଆଜିକି 5 ବର୍ଷ ହେଲା ଜାରି ରହିଛି, ଏହା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ସରକାରୀ ଯୋଜନା କହିବା, ଯଦି ସରକାରୀଙ୍କର ଯେଉଁ ଅନୁଦାନ ରହିଛି, ଫଣ୍ଡ ରହିଛି, ସେଗୁଡ଼ିକ ଆପଣଙ୍କ ପଞ୍ଚାୟତରେ କିଭଳି ଭାବେ ଡେଭଲପମେଣ୍ଟ କାମରେ ଆପଣ ଲଗେଇଛନ୍ତି? ସରକାରଙ୍କ ଫଣ୍ଡରେ ଯେଉଁ ଡେଭଲପମେଣ୍ଟ କାମ ବିକାଶ ହୋଇଛି ଗତ 5 ବର୍ଷ, ଗତ 5 ବର୍ଷ ଭିତରେ ମୁଁ 5 ଖଣ୍ଡ ଗାଁକୁ, ଆମ ପଞ୍ଚାୟତର 5ଟା ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରି ସଫଳ ରୂପାୟନ ରୂପ ଦେଇଛି। ଆଉ ଗୋଟିଏ ଗାଁ କିଛି କାମ ବାକି ରହିଛି, ସିଏ 1-2 ମାସ ଭିତରେ କାମ କମ୍ପ୍ଲିଟ୍ ହେବ। ଦ୍ୱିତୀୟ କାମ ହେଲା ସ୍କୁଲ, ସ୍କୁଲକୁ ଆମେ ଡେଭଲପ୍ କରିଛୁ, ରୂପାନ୍ତରିତକରଣ କରିବା ପାଇଁ ସମ୍ପୂର୍ଣ୍ଣ ପିଲାମାନଙ୍କୁ ଯେମିତି ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ, ଯେମିତି ପାଠ ପଢ଼ିବା ପାଇଁ ସହରମୁହାଁ ନ ହୋଇ ଏଇ ଗ୍ରାମରେ ପାଠ ପଢ଼ିବେ, ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଦ୍ୱିତୀୟତଃ ଗୋଟେ ପିଲାମାନଙ୍କର ଶାରୀରିକ ପାଇଁ, ଶାରୀରିକ କ୍ଷମତା ବିକାଶ ପାଇଁ ବା ମାନସିକ ବିକାଶ ପାଇଁ ଆମେ ଖେଳ ପଡ଼ିଆ ଗୋଟେ ତିଆରି କରିଛୁ, ଏବଂ ଲୋକମାନଙ୍କର ସୁବିଧା ପାଇଁ ଆମେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନେଇଛୁ, ଆଉ ଯାବତୀୟ ଆମେ ବ୍ୟୁଟିଫିକେସନ୍ ପୋଖରୀ ଆଉ ସଫା ସୁତୁରା ପ୍ରତ୍ୟେକ ଦିନ ସଫା କରିବା ପ୍ରତ୍ୟେକ ଜାଗା, ଏହିସବୁ ଉପରେ ଡେଭଲପ୍ ଚାଲିଛି। ପ୍ରଧାନ ଦେଶ ଏବଂ କୃଷି ପ୍ରଧାନ ଅଞ୍ଚଳ ଆମ ଅଞ୍ଚଳ, କୃଷି ପ୍ରଧାନ ଅଞ୍ଚଳରେ ସବୁଠାରୁ ପ୍ରମୁଖ ଭୂମିକା, ପ୍ରମୁଖ ଯେଉଁ ୱାଣ୍ଟିଂ ଥାଏ ଆମେ କହିବା ଜଳସେଚନ, ତା ଉପରେ ଆପଣଙ୍କର ପଞ୍ଚାୟତ ତରଫରୁ କି ପଦକ୍ଷେପ ନିଆଯାଇଛି? ଏଇଟା କହିବାକୁ ଗଲେ ମୁଁ ହେଉଛି ଗୋଟେ କୃଷକ ଘରର ପିଲା, ମୋ ବାପା ଜଣେ କୃଷକ, ମୁଁ ମଧ୍ୟ କୃଷି କାମ ଜାଣେ, କୃଷି କାମ କରିଛି। ଆଉ କୃଷକମାନେ କେତିକି ହଇରାଣ ପାଣି ପାଇଁ ହୁଅନ୍ତି, ଆଉ ପାଣି ପାଇଁ କେତେ ସମୟ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେଇଥିପାଇଁ ମୁଁ 5ଟି ଏଲ୍ଆଇ ପଏଣ୍ଟ ସମ୍ପୂର୍ଣ୍ଣ ଭାବେ ଟେଣ୍ଡର ଆଣିଥିଲି ଆମର ସରକାରଙ୍କ ଦ୍ୱାରା, ତା ଭିତରୁ 3ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି, ଆଉ 2ଟି
ଅନଗୋଇଙ୍ଗ କାମରେ ରେଡ଼ି ହୋଇକି ଅଛି। ପାଞ୍ଚଟି ଯଦି ହୋଇଯାଏ ଆମର 2000 ଏକର ଜମି ପାଖାପାଖି ଜଳସେଚିତ ହେବା ପାଇଁ ସୁବିଧା ହେବ, ଆଉ ଚାଷୀମାନେ ମଧ୍ୟ ଭଲରେ ଚାଷ କରିବେ ଏବଂ ସ୍ୱାବଲମ୍ବୀ ହେବେ। ଆମର ଜିଲ୍ଲା ପରିଷଦ ଅଛି ବର୍ତ୍ତମାନ ଏସ୍ସି, ଆଉ ସରପଞ୍ଚ ମହିଳା, ଜେନେରାଲ ମହିଳା ଏବଂ ସମିତି ସଭ୍ୟ ଜେନେରାଲ। ଆପଣ ଆଶା ରଖିଛନ୍ତି ପୁଣି ଥରେ ସରପଞ୍ଚ ଆଉ ସମିତି ସଭ୍ୟ ହାତକୁ ନେବେ? ହାତକୁ ନେବା ପାଇଁ ନିଶ୍ଚିତ ଭାବେ ଆଶା ଥିଲେ ମଧ୍ୟ ମୁଁ ଜନସାଧାରଣଙ୍କୁ ବୁଝିବା ପାଇଁ ଚାହୁଁଛି, ସେମାନେ ଯଦି ମୋ ଉପରେ ଆଶା ପ୍ରକଟ କରନ୍ତି, ମୋତେ ଯଦି ସେମାନେ ଆଶୀର୍ବାଦ ଦିଅନ୍ତି ବା ମୁଁ ଆଉ ଥରେ 5 ବର୍ଷ ରହିବା ପାଇଁ ସେମାନେ ଚାହାନ୍ତି, ତାହେଲେ ମୁଁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରିବି। ଆପଣ ଭାବୁଛନ୍ତି ଆପଣ ନିଶ୍ଚିତ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ଏବଂ ଜନସାଧାରଣଙ୍କ ଆସ୍ଥା ଭାଜନ ହେବେ? ଜନସାଧାରଣଙ୍କର ସେବା କରିବାର ମନୋବୃତ୍ତିରେ ମୁଁ ଯଦି ଆସ୍ଥାବାଦ ନେବା ପାଇଁ ଚେଷ୍ଟା କରେ, ତଥାପି ଜନସାଧାରଣଙ୍କ ଉପରେ ମୁଁ ସବୁ ଛାଡ଼ିଦିଏ। ସେମାନେ ଯଦି ମୋତେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ 5 ବର୍ଷ ପୁଣି ସରପଞ୍ଚ ହେବା ପାଇଁ ବା ସମିତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବେ ରାଜନୀତି ଅଂଶଗ୍ରହଣ କରିବି। ଓକେ, ଦୁର୍ନୀତି ମୁକ୍ତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ଏବଂ ସ୍ୱଚ୍ଛ ପରିବେଶ, ନିର୍ମଳ ପରିବେଶ ପାଇଁ ଚର୍ଚ୍ଚାରେ, ଏଥିସହିତ ଯେଉଁ ରହିଛି ମୌଳିକ ସମସ୍ୟା ଏବଂ ବିକାଶକୁ ଆଧାର କରି ଯେଉଁ ରହିଥିଲେ ସରପଞ୍ଚ, ବିଗତ 25 ବର୍ଷ ଧରି ଗୋଟିଏ ପରିବାର ପଞ୍ଚାୟତ ନିର୍ବାଚନରେ ଭାଗ ନେଉଛନ୍ତି ଏବଂ ଲୋକେ ମଧ୍ୟ ସେମାନଙ୍କୁ ଅକୁଣ୍ଠ ଚିତ୍ତରେ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ଚଳିତ ବର୍ଷ ଚଳିତ ପଞ୍ଚାୟତ ନିର୍ବାଚନର ଏହି ଯୋଜନାରେ ଯଦି ମଧ୍ୟ ଦେଖିବା, ସେ ଆଶା ରଖିଛନ୍ତି ଯଦି ଲୋକଙ୍କର ମତାମତକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଲୋକଙ୍କର ମତାମତ ଅନୁସାରେ ସେ ନିଶ୍ଚିତ ଭାବେ ଲୋକଙ୍କର ମତାମତକୁ ପ୍ରାଧାନ୍ୟ ଦେଇ ନିର୍ବାଚନକୁ ଲଢ଼ିବେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।